إنني هبارة أبو الشفطان عيني إنني هبارة مانكي هبارة أبو جيرون هبارة أمالا تنطر أمو ببستكو نجو قبجار رفباكو جانكي أجي دولمت دو قلسر جوليو ببستا ديتر ناني قلسر ساسن قطع عدبود إنتو سفر ساسن حسابر جالي پاريكي ايتي پاين أمور أرثيب أبستا أتي بحلو أجي كارون جتة بلي نجر أرثيب أبستا بحلو تاي ସେତେବେଳେ ପରିବାରରେ କୌଣସି ପ୍ରକାର ଅନିୟମିତତା ବା ଖରାପ ଜିନିଷ ଗୁଡ଼ିକ ଆଖିକୁ ଦେଖାଯାଏନି। ଅଭାବ ଆସିଲା ମାତ୍ରେ ଆମର ସବୁ ଦୁର୍ବଳ ଗୁଡ଼ିକ ବାହାରି ଆସେ। ସ୍ୱଭାବ ଯେତେବେଳେ ଥାଏ, ଯେତେବେଳେ ଭଲ ଅବସ୍ଥା ଥାଏ, ସେତେବେଳେ କାହାକୁ ଦୁର୍ଗୁଣ ଭଲ ଦେଖେ ନାହିଁ। ରୋଜଗାରିଆ ବହୁତ ସବୁବେଳେ ସୁନ୍ଦର, ସବୁବେଳେ ଭଲ, ଏବଂ ଚାକିରି ହରାଇଥିବା ଜୈଁକି କୁଳାଙ୍ଗାର ଏହିଭଳି କଥାଟି ଆମ ସମାଜରେ ଯଦି ଥାଏ, ସେ ଅବସ୍ଥାକୁ ବର୍ତ୍ତମାନ ଓଡ଼ିଶା ହୁଏତ ବର୍ତ୍ତମାନ ଆସିନାହିଁ। ଦଶ ବର୍ଷ ପରେ ଆସିବାର ସମ୍ଭାବନା ଅଛି। ସେତେବେଳକୁ ମୁଁ ଓଡ଼ିଶାରେ ନଥିବି। ଏଇଟା ହିଁ ମୋ ପାଇଁ ଆଶ୍ୱସ୍ତିର ଗୋଟିଏ କାରଣ। ଶେଷରେ ଏତିକି ମାତ୍ର ନିବେଦନ, ଭିଟାମିନ୍ ଖାଇଲେ ତାଙ୍କର ଉଚ୍ଚତା ବଢ଼ିଯିବ। ବର୍ଷ ବର୍ଷ ଧରି ଓଡ଼ିଶାର ଯେଉଁ ବୌଦ୍ଧିକ ଦାରିଦ୍ର୍ୟ ଦେଖାଦେଇଛି, ଏବଂ ସବୁ କଥା ରାଜନୀତିରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ଭୋଟ ପାଇବାଟା ଆମର ଏକମାତ୍ର ଲକ୍ଷ୍ୟ ହୋଇଛି। ଓଡ଼ିଶାର ଅତୀତ, ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ଭବିଷ୍ୟତ ସମ୍ପର୍କରେ କେବଳ ଆମେ ଆବୁରୁ ଜାବୁରୁ ନିମନ୍ତେ ସୁନେଲି ସ୍ୱପ୍ନ ବଖାଣିବାରେ ବ୍ୟସ୍ତ ଅଛୁ, କିନ୍ତୁ ଓଡ଼ିଶାର ମାଟିକୁ କେହି କେବେ ଚିହ୍ନି ନାହିଁ କି ମାଟିକୁ ଭଲ ପାଉଛି ବୋଲି କାହିଁ ନାହିଁ। ବରଂ ମାଟିକୁ ଚାଲ ଯେତେ ଅଧିକ ସମୟ ଅଳ୍ପ ସମୟରେ ଅଧିକ ଖୋଳି ତା'ର ମୂଲ୍ୟବାନ ସମ୍ପତ୍ତିକୁ ବିକି ଆଉ କେଉଁଠି ଭଲ ଘର କରିବା। ଓଡ଼ିଶାରେ ଏହି ଦରିଦ୍ର ଲୋକମାନେ ଯେତେଦିନ ପର୍ଯ୍ୟନ୍ତ ଥିବେ ସେତେଦିନ ପର୍ଯ୍ୟନ୍ତ ଆମକୁ ଏମାନଙ୍କୁ ସାହାଯ୍ୟ କରି ଭୋଟ କିଣିବାରେ ସହାୟକ ହେବ। ଓଡ଼ିଶାରେ ଗତ 25-30-50 ବର୍ଷ ଭିତରେ କି ପ୍ରକାର ପ୍ରଗତି ହୋଇଛି ସେ ସମ୍ପର୍କରେ କୌଣସି ଗୋଟିଏ ଅର୍ଥନୀତିର ପ୍ରଫେସର ଆମକୁ ତର୍ଜମା କରି କିଛି କହିଲାଣି ବା ଖବରକାଗଜରେ ଗୋଟିଏ ପ୍ରବନ୍ଧ ଲେଖି ଦେଲାଣି କି ଯେ ଓଡ଼ିଶାର ବିକାଶ ପ୍ରକୃତିର ନୁହେଁ। ଓଡ଼ିଶାର ଅର୍ଥନୀତି ସମ୍ପର୍କରେ, ଓଡ଼ିଶାର ଜାତୀୟ ନୀତି ସମ୍ପର୍କରେ, ଓଡ଼ିଶାର ସମ୍ପତ୍ତି ସମ୍ପର୍କରେ, ଓଡ଼ିଶା ଗୋଟିଏ ଭାଗ୍ୟବାନ ରାଜ୍ୟ। କେବଳ ଜଗନ୍ନାଥଙ୍କୁ ଚିକାଚକ କରିଦେଇ ଜଗନ୍ନାଥଙ୍କୁ ବ୍ୟବହାର କରି ନିଜର ଅସ୍ତିତ୍ୱ ବା ନିଜର ପ୍ରଭାବକୁ ବିସ୍ତାରିତ କରିବା ପାଇଁ ଉଦ୍ୟମ କଲେ ସେହି ଜଗନ୍ନାଥ ବି ଆମକୁ ଅଭିଶାପ ଦେବେ ବୋଲି ମୁଁ ଭାବେ। ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିବାକୁ ଚାହେଁ। 2015 ମସିହାରେ ଯେତେବେଳେ ନବକଳେବର କଥା ଉଠିଥିଲା, ସେତେବେଳେ ଗୋଟିଏ କଥା ଉଠିଲା ଯେ ଏଇ ଯେଉଁ ଜଗନ୍ନାଥଙ୍କର ବ୍ରହ୍ମଟି ଅସଲି ବ୍ରହ୍ମ ନୁହେଁ, ନକଲି ବ୍ରହ୍ମ। ସେଇଦିନଠାରୁ ମୋ ମନରେ ଗୋଟିଏ କଥା ଅଛି କି ଯଦି ଜଗନ୍ନାଥଙ୍କର ବ୍ରହ୍ମଟି ନକଲି, ଏଇ ନକଲି ବ୍ରହ୍ମଟାକୁ ଦେଖିବା ପାଇଁ ଆମେ ଏତେ ଧସ୍ତାଧସ୍ତି କାହିଁକି ହେବା। ଜଗନ୍ନାଥଙ୍କ ବ୍ରହ୍ମ କେଉଁଠି ଅଛି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଯେତିକି କଥା ସବୁ ଅନ୍ୟମାନଙ୍କ ପାଇଁ କହୁଛି, ଗୋଟିଏ ଦାସିଆ ବାହୁରି ହୋଇ ମୁଁ ଜଗନ୍ନାଥଙ୍କୁ ଜଗନ୍ନାଥ ମନ୍ଦିର ବାହାରେ ଡାକିବାକୁ ଚେଷ୍ଟା କରେ, ଏବଂ ମୁଁ ସଂକଳ୍ପ ନେଇଛି ଆଜି ଜନ୍ମଦିନରେ ତାକୁ ଦୋହରାଇବାକୁ ଚାହୁଁଛି ଯେ ମୁଁ ଦାସିଆ ବାହୁରି ହୋଇ ଜଗନ୍ନାଥଙ୍କୁ ମନ୍ଦିର ବାହାରୁ ଡାକିବି। ଆଉ ଯେଉଁମାନେ ଅଧିକୃତ ହୋଇ ଜଗନ୍ନାଥଙ୍କୁ ନେଇ ସବୁବେଳେ ଭାବୁଛନ୍ତି ସେ ତାଙ୍କୁ ବେଶୀ କରିବ, ଜଗନ୍ନାଥଙ୍କ ପାଇଁ ଇଏ ଅଗ୍ନି ପରୀକ୍ଷା ହେବ, ସେ ମୋତେ ଆଶୀର୍ବାଦ କରିବେ କି ସେଇମାନଙ୍କୁ ଆଶୀର୍ବାଦ କରିବେ। ସେଇମାନେ ଆଜି ତାଙ୍କୁ ନେଇ ସବୁ ରକମର ସୁବିଧା ସୁଯୋଗକୁ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି। ଜଗନ୍ନାଥ ମୋତେ ତିରସ୍କାର କରି ଫୋପାଡ଼ିଦେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ମୋର ଗୋଟିଏ ଆହ୍ୱାନ ଯେ ଆଜିର ଆବଶ୍ୟକତା ଅଛି, ନାଗରିକ ହୋଇ ସିଭିଲ ସୋସାଇଟିକୁ ସମୃଦ୍ଧ କରିବାକୁ ହେଲେ ଓଡ଼ିଶାକୁ ଆନ୍ତରିକତା ସହିତ ଭଲ କରିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଭଲ କରିବାକୁ ପଡ଼ିବ। ଏବଂ ଯେଉଁ କଥାକି ମୁଁ 5 ସୂତ୍ରରେ କହିଛି, ବାରମ୍ବାର କହିବାକୁ ଚାହୁଁଛି, ମା ମାଟି, ମାତୃଭାଷା, ମୋବାଇଲ ଏବଂ ମଦମୁକ୍ତ ଓଡ଼ିଶା, ଏ କଥା ଅନେକଙ୍କୁ ଭଲ ଲାଗୁନାହିଁ, ସେଥିପାଇଁ ତାହା ଗୁରୁତ୍ୱ ଗ୍ରହଣୀୟ ହେବ ନାହିଁ। ଆଜି ଏ ଜନ୍ମଦିନରେ ଆପଣଙ୍କ ଠାରୁ ମୁଁ ଶପଥ ନେବି।